ଏଇ ଅଫିସରେ କାମ କରୁଥିଲି, ହେଲେ ଆଜି ମୁଡ୍ ନଥିଲା କାମ କରିବା ପାଇଁ। ଆଜି ବାସ୍ ଇଚ୍ଛା ହେଉଥିଲା କିଛି ଗୋଟେ ଚଟପଟା, ରାଗ, ଖଟା, ମିଠା ଖାଇବା ପାଇଁ। ବେଳେବେଳେ ଏମିତି ଇଚ୍ଛା ହୁଏ ନା କିଛି ଗୋଟେ ଅଲଗା ଟାଇପ୍ର ଖାଦ୍ୟ ଖାଇବା ପାଇଁ। ଆଜି ଯେହେତୁ ମଙ୍ଗଳବାର ଥିଲା, ମୋର ଭେଜ୍ରେ ଥିଲା ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ସାଲାଡ଼। ଲଞ୍ଚ ସରିଲା ପରେ ବି ମନ ବୁଝିଲାନି। ଆସିଗଲି ଗ୍ରାଣ୍ଡ ଖାଇବାକୁ ମିକ୍ସ ଚାଉମିନ୍। ଅର୍ଡ଼ର କରିଥିଲି ମିକ୍ସ ଚାଉମିନ୍, ଆଉ ଏଠିକାର ମିକ୍ସ ଚାଉମିନ୍ ବହୁତ ହି ଟେଷ୍ଟି। ଏଠିକାର ମିକ୍ସ ଚାଉମିନ୍ ଯିଏ ଥରେ ଖାଇବ ନା, ବାରମ୍ବାର ଏଠିକି ଆସିବେ ଖାଇବା ପାଇଁ। ଏଠିକାର ମିକ୍ସ ଚାଉମିନ୍ ଟେଷ୍ଟ ବହୁତ ଟେଷ୍ଟି। ଯେହେତୁ ସମର୍ ସିଜନ୍, ଟିକେ ଆଇସ୍କ୍ରିମ୍ ନ ଖାଇଲେ କ'ଣ ହେବ, ଦୁଇଟା ଆଇସ୍କ୍ରିମ୍ ବି ମୁଁ ଆଣିଥିଲି। ସମର୍ ସିଜନ୍ରେ ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା। ଆଉ ଏଠି ଦେଖନ୍ତୁ ନା, ଏ ଆକ୍ୱାରିୟମରେ ମାଛ ଦୁଇଟା ମୋତେ ଦେଖି କେମିତି ଲୁଚି ଯାଇଛନ୍ତି। ମଣିଷ ଜୀବନ ହିଁ ଟେନସନ୍ ନେବା ଅପେକ୍ଷା ଆକ୍ୱାରିୟମରେ ମାଛ ହିଁ ରହିବା ବହୁତ ବେଟର୍। ଏଠି ମୁଁ ପେମେଣ୍ଟ କରିଦେଲି, ଆଉ ରୁମ୍କୁ ନେଇ ପଳେଇ ଆସିଲି ମୋର ଫେଭରାଇଟ୍ ମିକ୍ସ ଚାଉମିନ୍। ଟିକେ ମିକ୍ସ ଚାଉମିନ୍ ଖାଇଲି, ଆଉ ଆଇସ୍କ୍ରିମ୍ ଖାଇଲି।